ଦେଖିପାରୁ ତୁମେ ଜୀବନ ଜୀବିକା ପାଇଁ ତାଳଚେର ଟ୍ରକ ମାଲିକ ଯୋଉଭଳି ଅହରାତ୍ର ଆନ୍ଦୋଳନ କରିଛନ୍ତି ରେଟ୍ ବର୍ଦ୍ଧିତ ପାଇଁ ସିଧା ସହ ଦେଖିବେ ଯୋଉ ମା ମାନେ ଅଛନ୍ତି ଟ୍ରକ କରିଛନ୍ତି ସେ ଜୀବନ ଜୀବିକା ପାଇଁ ଆସି ଉପଜିଲ୍ଲାପାଳଙ୍କୁ ଦାବି ପତ୍ର ଜଣାଇଛନ୍ତି ପଚାରିବେ କଣ ପାଇଁ ଦାବି ରଖିଛନ୍ତି ଆପଣ ଯେହେତୁ ପୁରୁଷ ମାନେ ଅଟକେଇଥିଲେ ଆଜି ମା ମାନେ ଅଛନ୍ତି ଗାଡି ମାଲିକ ବାଧ୍ୟ ହେଲୁ ଯେହେତୁ ଆମେ ଆମ ଗାଡିର କିସ୍ତି ଦବୁ ତ ଆମେ ବାଧ୍ୟ ହେଲୁ ଦେଖୁଥିଲ ସବୁଠୁ ବଡ କଥା ଆମେ ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆଉ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ପେଟ ପାଠ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇକି ଆସୁଛୁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କାଲି ଦିନ 11:00 ବେଳେ ସେ ଆମକୁ ଯାହା କିଛି ଫାଇନାଲ ପେଟ ପାଠଣା ପାଇଁ ଇଏ ହଉଛି ବଡ କଥା ଯେହେତୁ ଜୀବନ ଜୀବିକା ପାଇଁ ଲକ୍ଷ ଲକ୍ଷ ଟଙ୍କା ସାରିଛନ୍ତି ଟ୍ରକରେ ଯେହେତୁ ରେଟ୍ ପୋଷଉ ନାହିଁ କମ୍ପାନୀ ମାନେ ଜୁଲମ କରୁଛନ୍ତି ସେଇଥିପାଇଁ ଆଜି ମା ମାନେ ଆସୁଛନ୍ତି ମୁଁ ଆଉ ଜଣେ ମା ମାଗୁଛି କଣ କହିବେ କଣ ପାଇଁ ଧାରଣା ଦେଇଛନ୍ତି ଆଜି ଆମର ଏଇ ଯୋଉ ଧାରଣା ହେଇଯାଇଛି ସବୁଦିନ ପାଇଁ ଆମେ ରେଟ୍ଟା 2018-19 ବହୁତ ବଢିବାର କଥା ଟୋଟାଲି ବଢି ନାହିଁ ନବୀନ ବାବୁ ଆମର ଯିଏକି ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ବିଧାନସଭାରୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ସବୁଠି 50% ସଂରକ୍ଷଣ ମାନଙ୍କ ପାଇଁ କରିଛନ୍ତି ତ ଆମେ ନାରୀ ସଶକ୍ତିକରଣ ହେଲେ ଆମ ନିଜ ନାଁରେ ଆମେ ଟ୍ରକ୍ କରିକି ଯିବକ ଜୀବିକା କରୁଛୁ କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ରେଟ୍ ଯେହେତୁ ବୃଦ୍ଧି ପାଇନାହିଁ ତେଣୁ ରେଟ୍ ବଢୁଛି ପାର୍ଟସ୍ ବଢୁଛି ଏମିତି ଡ୍ରାଇଭର ବି ବଢୁଛି ଆକ୍ସିଡେଣ୍ଟ ହେଲେ ବି ସବୁ ବଢୁଛି ତେଣୁ ଆମେ ଆମର ଗହଣା ବି ବନ୍ଧା ପକେଇବି ସମୟ ପଡ଼ିଲେ ରେଟ୍ ଦେଉଛୁ ଆମେ ଆହୁରି ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନକୁ ଜୋରଦାର କରିବୁ ଉପଜିଲ୍ଲାପାଳଙ୍କୁ ଦାବି ପତ୍ର ଦେଇଛନ୍ତି ଇଏ ହଉଛି ଜୀବନ ଜୀବିକା କଥା ଯେହେତୁ କମ୍ପାନୀ ଯେପର୍ଯ୍ୟନ୍ତ ନ ମାନେ ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ଆଗକୁ ମଧ୍ୟ ତାଳଚେରରୁ ଖଣ୍ଡେ କୋଇଲା ଛାଡ଼ିବନି ଏବଂ ଅଖଚକ ଜାମ୍ କରିବେ ତାଳଚେରରୁ ରବୀନ୍ଦ୍ର ରିପୋର୍ଟ ଫୋକସ୍ ପ୍ଲସ୍